हरि ओम हरि ओम। ओम नमो भगवते वासुदेवाय नमः। ओम नमो भगवते वासुदेवाय नमः। ओम नमो भगवते वासुदेवाय नमो नमः। विश्वगुरु अवधूताय नमो नमः। सिद्धार्थ भक्तिर भविष्य मालिका ए परिप्रेक्षी रे मोर अनंत कोटि जिज्ञासु महोदय माँ माने बापा माने कुनी कुनी पिला माने समस्त साधु पंडित समाज विचारवंत जने समीक्षक महोदय महापुरुषंकर सतर्क वाणी ए परिप्रेक्षी रे जहा भविष्य मालिका कहे ए कथारे पूर्व अध्याय कही जे जे अन्याय अनीति दुराचार कर्म करिव से विधिबद्ध विधातांकर दंड भोग करिव। विधाता ताकू दंड देवे। जे अन्याय अत्याचार करिव देवता को मानिबनी भगवान ताकू शास्ति देवे। जे गला अध्याय कहूली आपण माने मते प्रश्न करिवे कहबे बाबाजी महोदय जे जो माने अन्याय करूछंती अत्याचार करूछंती कला बजारी करूछंती तांकर तो बहुत धन माडुची सुखरे अछंती। बाबुरी ए कथाटी सत्य भागवत को से कौन कहले कहली पूर्व अर्जित कर्म फले जाची मु देउ थाई बळे। बाबुरे ये कली जुगरे केही कार मूल लागिले से फांकी दे पारे ता मूलटा दे पारे ना किंतु जे परम पिता सभिकर मालिक तांकर ये विश्व दरबार कर्म क्षेत्र ए कर्म क्षेत्र रे जिए जो भली भाबरे मूल लागिची ताकू सेई भली भाबरे तारो पाउणा मिलिबाटा सुनिश्चित। एई परिप्रेक्षी रे गोटे प्रसंगटी कहिथिली गोला अध्याय रे कौन नारद ये धराधाम विचरण करुछंती मर्त्यपुरी आसी देखिले किछि अघटनटी भगवान को दायदार करदेले कहले ठाकुरे आपणकर सृष्टि रे ये की विडंबना की अन्याय निरीह जीवन प्रति की अन्याय जी जीव को कष्ट दउची सी अनेक खुशी रे रहूची जी जीवर उपकार करुची अनेक कष्ट पाउची। ए कथाटा नारद भल भाव हजम करि पारिलेनी। ए कथाटी देखिकिरी गोटे किछि घटिला मर्त्यपुर किछि घटिचे नारद ताकू देखि जाइथंती देखिदेले तबले तांकू गोटे केमिति लागिला तत्क्षणाते परम पितांक पाखरे जाई पहुंची गले ठाकुरे आपणकर सृष्टि रे ए की विडंबना की अन्याय। ठाकुरे कहिले देवर्षि कौन देखिल कि देवर्षि कहले ठाकुरे गोटे पुष्करणी टे गाड़ियाटी ताधरे किसी घास होईची जमती देखा गालीचा बोल पानी अच्छी कि नाही जना पड़ुनी भल भाव परिपूर्ण भाव घासटी गोटे घास गोटे गाईटी तार
ଖାଦ୍ୟ ଲାଳସାରେ ଖାଦ୍ୟ ଖାଇବା ପାଇଁ ସେ ସେଠିକି ଯାଆନ୍ତେ ପଡ଼ିଯାଇଛି କେଉଁଠି ନା ସେ ପଙ୍କ ଗାଡ଼ିଆ ଭିତରେ ପଙ୍କରେ ପଡ଼ିଯାଇଛି, ତା ଗୋଡ଼ ଚାରିଟାକ ଲାଗିଯାଇଛି, ଆଉ ଉଠି ପାରୁନି। ସେ ବେକ ବି ବଢ଼େଇକିରି ଅନ୍ୟ ବି ଖାଇପାରୁନି, କିଛି ନାହିଁ, ସ୍ଥାଣୁ ଭାବରେ ରହିଯାଇଛି। ବାବୁରେ ସେପଟୁ ଗୋଟିଏ ଲୋକ କାହିଁକି ଯେ ଭୟଭୀତ ହୋଇ କିଏ ଗୋଡ଼େଇଛି କି କ'ଣ ସେ ଦୌଡ଼ିଛି। ଆଗରେ ଗାଡ଼ିଆଟି, ସେଥିରେ କାଳେ ପଡ଼ିଯିବ। ବାବୁରେ ସେ ଗାଈ ପିଠି ଉପରେ ଗୋଡ଼ ଦେଇ ଡେଇଁକିରି ଗଲା। ଗାଈ ଆହୁରି ଦବିଗଲା ତଳକୁ। ଏ କଥାଟିକୁ ଜଣେ ସନ୍ନ୍ୟାସୀ ଦେଖୁଥାନ୍ତି, ବାବାଜୀଟିଏ ସେ ଦେଖୁଥାନ୍ତି। ଆହା ଗୋମାତା, ଗୋମାତା କି କଷ୍ଟ। ତତ୍କ୍ଷଣାତେ ବାବାଜୀ ମହୋଦୟ ଆସି ଗାଈଟିକୁ ଉଦ୍ଧାର କଲେ। ବହୁ କଷ୍ଟ, ବହୁ ସମୟ ଲାଗିଲା ଗାଈଟିକୁ ଉଦ୍ଧାର କରିବାକୁ। ସେ ଗାଈକୁ ଉଦ୍ଧାର କରୁଛନ୍ତି। ଗାଈ ନାତ ମାରୁଛି, ମୁଣ୍ଡ ହଲେଇ ମାରୁଛି, କିନ୍ତୁ ତାକୁ ସହ୍ୟ କରି ଯଥା ବିଧିରେ ଗାଈଟିକୁ ଉଦ୍ଧାର କରିନେଲେ। ପାଣି ଦେହରେ ପୋଛି ପାଛି ଦେଲେ, ତାର ଗୋଡ଼ ଯେଉଁ ମାଟି ପଙ୍କ ହୋଇଯାଇଥିଲା, ଗାଈ ତାର ଆନନ୍ଦରେ ଗଲା। ବାବାଜୀ ମହୋଦୟ ଯାଉଛନ୍ତି। ବାବୁରେ କୌଣସି ସ୍ଥାନରେ ଗୋଟିଏ ଖାଲ ଖମା ହେଇଥିଲା ବା ପଥର ଥିଲା, ଝୁଣ୍ଟିକିରି ପଡ଼ିଗଲେ, ଏ ଗୋଡ଼ଟା ତାଙ୍କର ଭାଙ୍ଗିଗଲା। ଆଜ୍ଞା ଆପଣଙ୍କର ସୃଷ୍ଟିରେ କି ଅନ୍ୟାୟ। ଭଗବାନ ହସିଦେଲେ। ଦେବର୍ଷି ଆଥରେ କିଛି ଅନ୍ୟାୟ ହେଇନି ନା ପ୍ରଭୁ। ଯିଏ ଗାଈ ପିଠି ଉପରେ ଗୋଡ଼ ଦେଇ ସେପଟକୁ ଚାଲିଗଲା, ସେପଟେ ଯାଇକିରି ପାଉଛି ଗୋଟେ ସୁନା ମୋହରଟିଏ, ଅତି ଆନନ୍ଦ ସହିତ ଚାଲିଗଲା। କିନ୍ତୁ ଗୋଟେ ଜୀବଟିଏ ପାଣିରେ ପଡ଼ିଛି, ଉଦ୍ଧାର କରିବା ତ ଦୂରର କଥା, ତାପରେ ଚଢ଼ିଛି, ଆହୁରି ତାକୁ ସେ ପଙ୍କ ଭିତରକୁ ପେଲିଦେଲା, ସେ ଚାଲିଗଲା। କିନ୍ତୁ ଜଣେ ସନ୍ନ୍ୟାସୀ ଆପଣଙ୍କର ଅନୁଗାମୀ, ସିଏ ଯାଉଛି, ଗୋଡ଼ ଖସିଗଲା, ପଡ଼ିଗଲା, ଗୋଡ଼ଟି ଭାଙ୍ଗିଗଲା, ବାବାଜୀଟି ବଡ଼ କଷ୍ଟ ପାଉଛି। ନା ମହର୍ଷି, ସେ ଯେଉଁ ଚୋରଟି ଯିଏ ତାକୁ ଜଣେ ଗୋଡ଼େଇ ଥିଲା, ସେ ଦୌଡ଼ିକିରି ଯାଉଛି ନିଜ ରକ୍ଷା ପାଇଁ, କିନ୍ତୁ ସେ ପୂର୍ବ ଜନ୍ମରେ ଅନେକ ସୁକର୍ମ ମାନ କରିଛି। ଯେତେବେଳେ ତାର ମୃତ୍ୟୁ ସମୟ ନିକଟ ଅଛି, ବାର୍ଦ୍ଧକ୍ୟ ସମୟରେ ଅନେକ ସୁକର୍ମ କରିଛି ସିଏ। ତାର କର୍ମ ସରିଲା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ତାର ପାଉଣା ମୁଁ ତାକୁ ଦେଇପାରିନଥିଲି। ଆଜି ମୁଁ ତାକୁ ପାଉଣା ସେଇଠି ଦେଇଦେଲି, କିନ୍ତୁ ତାପରେ ବିଚାର କରାଯିବ, ସିଏ ଗୋରୁ ଉପରେ ଯେଉଁ ଗାଈ ଉପରେ ପାଦ ଦେଇ ଯାଇଛି, ତାପରେ ଜଣେ କେମିତି ପାଦ ଦେଇଯିବ। କିନ୍ତୁ ଦେବର୍ଷି, ଇଏ ସନ୍ନ୍ୟାସୀ ଜଣକ ଯିଏ, ସିଏ ଥରେ ଏମିତି ଗାଈକୁ ପେଲି ଦେଇଥିଲେ, ସେ ଗାଈଟି ମରି ଯାଇଥିଲା। କିନ୍ତୁ ଏବେ ତାଙ୍କର ସମୟ ଆସିଲା, ଏବେ ସେ ଗାଈକୁ ଉଦ୍ଧାର କଲେ, କ'ଣ କେତେ ତାଙ୍କର ବିପଦ ପଡ଼ିଥାନ୍ତା। ସିଏ ତାର ସାଧାରଣ ଶାସ୍ତି, ଗୋଡ଼ ଖସିଗଲା, ପଡ଼ିଲେ, ସିଏ ଭଲ ହେଇଯିବ। ତାଙ୍କର ଏଇଠି ଦୋଷାଦୋଷ ସବୁ ସମାଧାନ ହେଇଗଲା। ସେଥିପାଇଁ ଭାଗବତ କହନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ବାବୁରେ ଭବିଷ୍ୟମାଳିକା କହେ, ତେଣୁ ଏ କଳି ଯୁଗରେ ମାନବ ସମାଜ ଦୁରାଚାରୀ ହବ, ସୁକର୍ମ କରିବ ନାହିଁ, ଚେତନାଶୀଳ ହେବ ନାହିଁ, ଦିଅଁ ଦେବତାଙ୍କୁ ମାନିବ ନାହିଁ। ସେଥିପାଇଁ କଳିରେ ଅନେକ ଦୁର୍ନୀତିମାନ ଘଟିବ।
ସେଥିପାଇଁ এই জীব জগতকু 33 কোটি দেবাদেবী মানে শাস্তি দেবে। এ বিশ্ব দরবারর চতুর্পার্শ্বরে যে দিগপাল মানে অଛନ୍ତି দিগ পাଳିবে ନାହିଁ, দেবতা মানে পাষାଣ ହେଇଯିବେ। ପୂର୍ବରୁ କହୁଥିଲି ଯେ ମଣିଷ ତାର ମାନସିକ ପୂରଣ ପାଇଁ ସ୍ୱାର୍ଥ ପାଇଁ ଯେଉଁ ବଳି ଦିଏ ତାକୁ ସେ ବୁଝି ନାହିଁ। ମନ ଭିତରର ଇଏ ଶରୀର ଭିତରେ ଯେଉଁ ପଶୁତ୍ୱକୁ ବଳି ଦିଅ, କିନ୍ତୁ ତାହା ନ କରି ନିରୀହ ପଶୁପକ୍ଷୀଙ୍କୁ ଏ ମାନବ ମାରି ଦେବତାଙ୍କ ପାଖରେ ଯେଉଁ ଅନାର୍ଯ୍ୟ କୃତକର୍ମ କରିବ, ଦେବତାମାନେ ପାଷାଣ ହେବେ। ଯେତେବେଳେ ଦେବତାମାନେ ପାଷାଣ ହେବେ, ଯିଏ ପୂଜା କରୁଛି ତାକୁ ମିଳିବନି। ବାବୁରେ, ଏ ମୋ ମା ମାନେ ବିଚାରବନ୍ତ ଜନେ କହିବେ, ଆପଣମାନେ କହିବେ ଆଜ୍ଞା ଏଇ ଯେଉଁ ଠାକୁରାଣୀ ପାଖରେ ଅନେକ ବଳି ଦିଆ ହେଉଛି, କିମ୍ବା କିଏ କାହା ପୁଅ ଝିଅ ପାଇଁ ଘରର କାମନା ଅର୍ଥେ କିଏ କେଉଁ ଦ୍ରବ୍ୟ ବା ପଶୁପକ୍ଷୀକୁ ବଳି ଦେବା ପାଇଁ ମନସ୍ଥ କରିଛି, କେମିତି ତାର ପୂରଣ ହେଇଯାଉଛି? ବାବୁରେ, ପୂର୍ବରୁ କହିବା କଥାଟିଏ କ'ଣ ବୁଝିପାରିନାହଁ? କେବଳ ଅନୁଭବ କରିବେ, ବିଚାର କରିବେ। ଭଗବାନଙ୍କୁ ଆମେ କିଛି ମାନସିକରେ କହିବା ଟିକେ ଗଞ୍ଜେଇ ଦେବା, କୁକୁଡ଼ା ବଳି ଦେବା, ପଶୁପକ୍ଷୀ ବଳି ଦେବା, ଭଗବାନ କେବେ ଲାଞ୍ଚୁଆ ନୁହନ୍ତି। ସେ ଆମର କର୍ମକୁ ଦେଖନ୍ତି, ଆମର ଭାବକୁ ଦେଖନ୍ତି, ଆମର ପ୍ରେମକୁ ସେ ଦେଖନ୍ତି। ଆମକୁ ଯାହା ଦେବାରେ ଅଛି, ଆମ ପାଇଁ ଯାହା ପ୍ରାପ୍ତ, ଆମ ଭଲ ପଟରେ ସେ ଲେଖିଦେଇଛନ୍ତି। ତେଣୁ ଆମକୁ ଯାହା ପ୍ରାପ୍ତ ତା ନିଶ୍ଚିତ ମିଳିବ। ତେଣୁ ଆମେ ଅଧିକ ଲୋଡ଼ୁଛେ, ସେଥିପାଇଁ ଶାସ୍ତି ପାଇବା। ତେଣୁ ଭାଗବତରେ କୁହାଯାଇଛି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନେ ଶାସ୍ତି ପାଆନ୍ତି। ବାବୁରେ, କର୍ମରୁ ଯଦି ଅଧିକ ଆମେ ଲୋଡ଼ିବା, ଭଗବାନ ଯାହା ଦେଇଛନ୍ତି ଆମ ପାଇଁ ଯଥେଷ୍ଟ। କାହିଁକି? ଆମେ ସେଇଭଳି ଭାବରେ ଆମ କର୍ମରୁ ଆମେ ଫଳ ନେଇକରି ଆସିଛେ, ତାହା ହିଁ ଆମକୁ ଏଠି ପ୍ରାପ୍ତି ହେବ। କିନ୍ତୁ ଆମେ ଯଦି ଏଠି ନାନାଦି ପଶୁ ପକ୍ଷୀ ବଧ କରି ନାନାଦି ଦେବତାଙ୍କୁ କାମନା ଅର୍ଥରେ ପୂଜା କରିବା, ଲାଳସା ଅର୍ଥରେ ପୂଜା କରିବା, ଆମକୁ ଶାସ୍ତି ମିଳିବ ନିଶ୍ଚିନ୍ତ। ଆମ ଭିତରେ ଦିବ୍ୟତା ଦେଖିଲେ ଭଗବାନ ଶାନ୍ତି ହୁଅନ୍ତି। ଏ ଦିବ୍ୟତାକୁ ଅନୁଭବ କରି ଦେବତା ଆମର ମୃତ୍ୟୁ ପରେ ଆମକୁ ଉଚ୍ଚ ଆସନ ଦିଅନ୍ତି। ତେଣୁ ଆମେ ତା ବୁଝିପାରୁନାହୁଁ, ଆମେ ତା ବୁଝିପାରୁନାହୁଁ। ସେଥିପାଇଁ ଆମେ ଅନେକ ଶାସ୍ତି ପାଇବା, ଦେବତାମାନେ ପାଷାଣ ହେବେ। ତେଣୁ ଆମର ଯେତେବେଳେ ମନ ମାନସିକ ପୂରଣ ହେବ ନାହିଁ, ଆମେ ଅନାର୍ଯ୍ୟ କର୍ମ କରିବା, ଦେବତାମାନେ ଆମ ଉପରେ ଶାନ୍ତି ହେବେ ନାହିଁ। ଆମର ଦିବ୍ୟ ଜ୍ଞାନ ପ୍ରଦର୍ଶନ କରିବା, ଆମେ ଦିବ୍ୟ ଜ୍ଞାନକୁ ଯଦି ପ୍ରଦର୍ଶନ ନ କରିବା, ତାହେଲେ ଦେବତା ଶାନ୍ତି ହେବେ କିପରି? ସେଥିପାଇଁ କୁହାଯାଇଛି, ଏ ମନୁଷ୍ୟ ଦେହରେ ଯଦି ଶାନ୍ତି, ପ୍ରେମ, ଦିବ୍ୟତା ଆସେ, ତେଣୁ ଦେବତା ଶାନ୍ତି ହୁଅନ୍ତି। ବାବୁରେ, ଏ ମାନବଟିଏ ଯଦି ପରିବେଶ ସୁନ୍ଦର ହେଇଥାଏ, ଶାନ୍ତି ଶୃଙ୍ଖଳ ଥାଏ, ସ୍ଥାନ ପରିବେଶ ସୁଗମ୍ୟ ହେଇଥାଏ, ସୁରମ୍ୟ ହେଇଥାଏ, ସମସ୍ତେ ସେ ସ୍ଥାନରେ ରହିବାକୁ ଭଲ ପାଆନ୍ତି। ଏ ଶରୀର ମଧ୍ୟରେ ଯଦି ଆମେ କୂଟ କପଟ, ହିଂସା, ଦମ୍ଭ, ଗର୍ବ, ଗାରିମା, ଅହମିକା ଭରପୁର କରିବା, ବାବୁରେ, ଏ ଶରୀର ମଧ୍ୟରେ ଦେବତା ରହିବେ କେମିତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ। ବାବୁରେ ଏ ମାନବ ଦେହରେ ଯଦି ଭଗବାନ ଦିବ୍ୟତା ଦେଖନ୍ତି ତାହେଲେ ଭଗବାନ ଉଚ୍ଚ ଆସନ ଦିଅନ୍ତି, ଉଚ୍ଚ ଆସନ ଦିଅନ୍ତି। ଏ ଶରୀର ତ୍ୟାଗ ପରେ ତାକୁ ପୁନର୍ଜନ୍ମରେ ଅନେକ ବିତ୍ତ ଦିଅନ୍ତି, ଧନ ଦିଅନ୍ତି, ସୁଚାରୁ ସୁରକ୍ଷା ଦିଅନ୍ତି। ବାବୁରେ ଏସବୁ ଆମେ ବୁଝିପାରୁନାହୁଁ। ଆମେ ଜୀବ ହତ୍ୟା କରି ଚାଲୁ, ଦେବତାମାନଙ୍କ ପାଇଁ ଆମେ ଚାକଚକ୍ୟ ହଟଚମକ କରୁ। ସେଥିପାଇଁ କଳିରେ ଦେବତାମାନେ ପାଷାଣ ହେବେ ବୋଲି ମହାପୁରୁଷ ଲେଖିଛନ୍ତି। ପୁଣି କହିଛନ୍ତି ଦେବତାମାନେ ପାଷାଣ ହେବେ, ଦେବତାମାନଙ୍କୁ କଳି ଯୁଗରେ କେହି ମାନିବେ ନାହିଁ। କଲା କର୍ମ ପୂର୍ବ ଜନ୍ମରେ କିଛି ତୋର ବୁଦ୍ଧି ବିବେକ ଜ୍ଞାନ ଖଟେଇଥିଲୁ। ବାବୁରେ ଏ ଜନ୍ମରେ ତୁ ବିଜ୍ଞାନ ହେଇଗଲୁ, କଳ କୌଶଳୀ ହେଇଗଲୁ, ଚତୁରତା ତୋର ହେଇଗଲା। କିନ୍ତୁ ସେ ବୁଦ୍ଧି ବଳରେ ଭଗବାନ ତତେ ଏ ଜନ୍ମରେ ଅନେକ ଚତୁରତା ବୁଦ୍ଧି ବିଦ୍ୟା ଦେଇଦେଲେ। ତୁ ଭାବୁଛୁ ତୁ କରୁଛୁ ବୋଲି ରେ? ଆରେ ନା, କରି କରାଉ ଥାଇ ସେହି ତା ବିନୁ ଅନ୍ୟ ଗତି ନାହିଁ ରେ। ତୁ ଏବେ ତୋର ଦମ୍ଭ ଗର୍ବ ଗାରିମାରେ ଦେବତାମାନଙ୍କୁ ମାନୁନୁ, ଅନ୍ୟାୟ ଅନୀତି ଅତ୍ୟାଚାର କରି ଚାଲୁଛୁ। ପାଠ ବେଶୀ ପଢ଼ିଛୁ କି ରେ? ବିଜ୍ଞାନୀ, ଅର୍ଥଶାସ୍ତ୍ର, ତର୍କଶାସ୍ତ୍ର, ମନଶାସ୍ତ୍ର, ବାବୁରେ ଦର୍ଶନ ଶାସ୍ତ୍ର, ଏ ଯେଉଁ ପଢ଼ି ତୁ ଭାବୁଛୁ ଆଉ ଦୁନିଆରେ ଠାକୁର ନାହାନ୍ତି। ଆରେ ନା, ନାଇଁ ରେ। ଦେହ ଅଛି ଯଦି ଛାଇ ଅଛି, ଛାଇ ଅଛି ଯଦି ଦେହ ଅଛି। ସାଧୁ ସନ୍ତଙ୍କର ଗୋଟିଏ ଉପାୟରେ ଏଇଟା ମନେ ରଖ। ଯେତେବେଳେ ମାନବଟିଏ ତା ଛାଇକି ଦେଖିପାରିବ ନାହିଁ, ମନେ ରଖ ସେ ଲୋକର ମୃତ୍ୟୁ ଆସେ। ନିଜ ଛାଇ ନିଜକୁ ଦେଖା ହବ ନାହିଁ। ତେଣୁ ତୋ ଭିତରେ ଏ ଶରୀରଟା ହେଉଛି ଗୋଟିଏ ଛାଇରେ। ତୁ ତୋତେ ଦେଖେ, ତୋ ଭିତରେ ଏ ଶରୀରକୁ ଦେଖୁଛୁ। ବାବୁରେ ଶରୀର ଭିତରେ କିଛି ଅଛି ରେ। ତେଣୁ ତୁ ତାକୁ ନ ବୁଝି ଦିଅ ଦେବତାକୁ ମାନୁନୁ। ଦିଅ ଦେବତାଙ୍କୁ ଯେଉଁ ଭାବରେ ତୁ ପୂଜା କରୁଛୁ, କାମନା ଲାଳସାରେ ସ୍ୱାର୍ଥ ରଖି ପୂଜା କରୁଛୁ, ନିଷ୍କାମନା ଭାବ ତୋର ହେଉନାହିଁ। ତେଣୁ ଦେବତାମାନେ କଳିରେ ପାଷାଣ ହେବେ। ସେଥିପାଇଁ ମହାପୁରୁଷ କହନ୍ତି ଦିଅ ଦେବତାଙ୍କୁ କେହି ନ ମାନିବେ, ହୋଇବେ ଟି ଧର୍ମ ଛଡ଼ା। ବାବୁରେ ଦିଅ ଦେବତାକୁ କେହି ନ ମାନିବେ, ହୋଇବେଟି ଧର୍ମ ଛଡ଼ା। ବାବୁରେ ଧର୍ମ କାହାକୁ କୁହାଯାଏ? ଧର୍ମ ନୁହେଁ ଖାଲି ଧୂପ ଦୀପ ପୂଜା ପାଠ କରିବା, ଠାକୁରଙ୍କ ପାଖରେ ବଳି ପ୍ରଦାନ କରିବା, ଆକୁ ପୂଜା ବୋଲି କୁହାଯାଏ। ପୂଜା କାହାକୁ କୁହାଯାଏ? ବାବୁରେ କିଛି ପୁରା ଆଉ ଜାଗ୍ରତ ରହ। କଳ ପୁରା ବୁଦ୍ଧି ବିବେକ ଜ୍ଞାନ କୌଶଳ ରୂପକ ଯେଉଁ ଗୁଣ ତୋ ଶରୀରରେ କିଛି ଆହରଣ କର, କିଛି ପୁରା ତାକୁ ଜାଗ୍ରତ ରଖ। ପୂଜା ପୂର୍ଣ୍ଣାଙ୍ଗ, ତୁ ପୂର୍ଣ୍ଣାଙ୍ଗ ହେଇଯା। କ'ଣ ପୂର୍ଣ୍ଣାଙ୍ଗ? 16 କଳା ପୂର୍ଣ୍ଣାଙ୍ଗ। 16 କଳା, 16ଟା କୌଶଳ, 16 ଗୁଣ ତୁ ପୂର୍ଣ୍ଣାଙ୍ଗ ହେଇ ଜାଗ୍ରତ ହବା, ତା ହିଁ ହେଉଛି ପୂଜା। ଆକୁ କୁହାଯାଏ ଦିବ୍ୟ ଜ୍ଞାନ। ଏଇ ପୂର୍ଣ୍ଣାଙ୍ଗ ଜାଗ୍ରତତା ହେଉଛି କ'ଣ ନା ଦିବ୍ୟତା। ଏଇ ଦିବ୍ୟତା ମନୁଷ୍ୟ ଦେହରେ ଭଗବାନ ଦେଖିଲେ ଶାନ୍ତି ହୁଅନ୍ତି।
तेणु ए सबू कथा नाही बाबूरे धूप किए दीप किए पंच उपचार किए ये चक्षु नासा मुख कर्ण मस्तक तोर दुई प आ भितर दुईटी पवन जीवाशिया कर सूर्य चंद्र रे बापरे ये चक्षु होउछंती तोर धप धप धूप धप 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 ये धूप कर्पूर कौपुर शब्द तो शुभुची जाऊची आसुची कर्पूर नैवेद्य मुख भोजन समर्पण चिंतन मस्तक धूप दीप नैवेद्य कर्पूर आरती तो आरती भाव ये पंच तत्व बा पंच इंद्रिय आकु समर्पित हो जा बाह्य कथा नुहे तेणु ए सबू पाइबा पाई देवता इच्छा करी थांती किंतु कली रे मानवता दे पारे नाही निजको निजे देवता कुए सेते पाई वांछित फल मानव पाई परिबो नाही हिंसा ईर्षा तार एई भली हटिले हेला मोर काई हो नाही सेति पाई आउ देवता को से मानिबनी सेति पाई कहा जायछि धर्म होउछि कर्तव्य मानविकता ए कली जुगरे कहार मानविकता रहिबो नाही पिता माता गुरु ब्राह्मण सम्मानीय व्यक्ति मानंकु जोथा प्रदर्शन करिवे नाही थरे पूर्व अध्याय कहिथिली ये तुच्छा को एते मुदी नाही गोड़ कचाड़ू केते ये तुच्छा भावरे ए मानव चली ता भीतर किसी मुद्रा नथिबो मुद्रिका होची मुद्रा गोड़ कचाड़ी चलिबो बोले दंभ गर्व गारिमा हमिकारे चलिबो ता भीतर शैली हमर मानवर जो शैली भाव ताही मुद्रा ए मुद्रा प्रदर्शनकारी कहीं रहिबे नाही अनार्यकारी रहिबे कर्तव्य बोली गोटे कथा से कहारी रहिबो नाही माँ बापा प्रति गुरु ब्राह्मण प्रति समाज प्रति आमर की कर्तव्य गोटे मानवीय धर्म मानवीय कर्म ये सब रही ताकू ए विश्व दरबार रे कली जुगरे कई अनुभव करि परिबे नाही सेति पाई कहा जायछि देवता को केही न मानिबे होई बेटी धर्म छोड़ा अधर्मे मातिबे दिया न पूजिबे करुथिबे धन लोड़ा बाबूरे आज तो समय हो जाइछि किंतु मन रख बाणीटी जे सत को ओलटाई देले कर्मर श्रुति मिले सत्यर प्राप्ति कर्म पालन हुए सत को ओलटाइले कौन हम ना तो बोलते तत्व तू तोते तो भितर सही ने धैर्य हरा हो ना रे तेणु कह जाइछि सत को ओलटाइले कर्मर सूत्र मिले तुम्हें कौन करि परिबो न्याय कोटा अन्याय कोटा विचार कोटा अभिचार कोटा तेणु सत सत को ओलटा तस तो बोलते तत्व तो बोलते तू ताकू सही ने तो देह को तू निज को निजे सही ने सहिले कौन हम ना तो कर्मर सूत्र मिल कोटा भल कोटा मंद ता तू अनुभव करिपारिबु तो निज को निजे टिके पचारे मोटामोटी कथा कहवा किछि कर्म करबा पूर्व आगे टिके निज को निजे विचार कर ओम शांति।